Hello friends, welcome back to my channel. ତ ଆଜ୍ଞାମାନେ, ଆସିଗଲା ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ। କେଉଁମାନେ ପାଇବେ, କେଉଁମାନଙ୍କର ନାମ କଟିଯାଇଛି, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ସେଥିପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରି ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରିବା। ତାପରେ ଏକ ନୂଆ ଇଣ୍ଟରଫେସ୍ ଖୋଲିବ ଆଜ୍ଞା। ତ ଆଉ ସିଧା ସୁଭଦ୍ରା ପୋର୍ଟାଲ ଖୋଲୁନି, ତାହା ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୱେବସାଇଟ୍ରେ ମିଶିଯାଇଛି। ଯେତେବେଳେ ଆମେ ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରିବା, ତେବେ ଏହି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୱେବସାଇଟ୍ ଖୋଲିବ। ଏହାର ଫାଷ୍ଟ ଲିଙ୍କକୁ କ୍ଲିକ୍ କଲେ ଆଉ ଏକ ପେଜ୍ ଖୋଲିବ। ତ ଏଥିରେ ଟିକେ ତଳକୁ ସ୍କ୍ରୋଲ୍ କଲେ ସୁଭଦ୍ରା ଲୋଗୋ ଦେଖାଯିବ। ସେହି ଲୋଗୋକୁ ଆମେ ଟଚ୍ କରିବା ଆଜ୍ଞା। ଏହାପରେ ସୁଭଦ୍ରା ସାଇଟ୍ଟି ଖୋଲିବ। ତେବେ ଏହି ପେଜ୍ଟିକୁ ତଳକୁ ସ୍କ୍ରୋଲ୍ କରିବା ଏବଂ ହିତାଧିକାରୀ ତାଲିକା ଥିବା ଅପସନ୍କୁ କ୍ଲିକ୍ କରିବା। ତାପରେ ଯେଉଁ ପେଜ୍ ଖୋଲିବ ଆଜ୍ଞା, ସେଥିରେ ହିତାଧିକାରୀ ତାଲିକା ଓ ଅସ୍ଥାୟୀ ହିତାଧିକାରୀ ତାଲିକା ଅଛି। ଏଥିରେ ଥିବା ଅସ୍ଥାୟୀ ହିତାଧିକାରୀ ତାଲିକାରେ ଏବେ ଯେଉଁମାନେ ନୂଆ କରି ଆପ୍ଲାଏ କରିଛନ୍ତି ଓ କୌଣସି କାରଣରୁ କଟିଯାଇଛି, ସେଇମାନଙ୍କର ଲିଷ୍ଟ ବି ଆସିଯାଇଛି। ତ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଏହି ହିତାଧିକାରୀମାନେ ପାଇପାରିବେ। ଆଉ କେତେ ଲୋକଙ୍କ ନାମ ଏଥର ବି କଟିଯାଇଛି, ସେଥିପାଇଁ ଅସ୍ଥାୟୀ ହିତାଧିକାରୀ ତାଲିକାରେ ନିଜର ଜିଲ୍ଲାକୁ ସିଲେକ୍ଟ କରିବା, ତାପରେ ବ୍ଲକକୁ ଚୟନ କରିବା ଓ ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବା ଏବଂ ସେଠାରେ ଥିବା ଦେଖନ୍ତୁ ଅପସନ୍କୁ କ୍ଲିକ୍ କରିବା। ଏହାପରେ ଏହାର PDF ଫର୍ମାଟ୍ଟି ତଲେ ଖୋଲିଯିବ। ଏହି PDF ଫର୍ମାଟ୍କୁ ଆଜ୍ଞା, ଏହି PDF ଫର୍ମାଟ୍କୁ ଓପନ୍ କରି ଆମେ କେଉଁମାନେ ପାଇପାରିବେ ଆଜ୍ଞା, ତାହା ଜାଣିପାରିବା। ଯଦି କେହି ଯୋଗ୍ୟ ଥାଇ ଆପ୍ଲାଏ କରି ମଧ୍ୟ ଏଇ ଲିଷ୍ଟରେ ଯଦି ତାଙ୍କ ନାମ ଆସି ନଥାଏ, ତେବେ ଆଜ୍ଞାମାନେ ଟିକେ ଅପେକ୍ଷା କରନ୍ତୁ, ଏଇଠାରେ ଆପଣଙ୍କ ନାମ ମଧ୍ୟ ଆସିଯିବ। ତ ଆଜ୍ଞାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଆଜ୍ଞାମାନେ।